ସାଙ୍ଗମାନେ, ଏକ୍ଜାମ୍ ଆସିଲେ ହିଁ ପାଠ ପଢ଼ିବାକୁ ଇଚ୍ଛା ହୁଏ। କାଳେ ଫେଲ୍ ଫେଲ୍ ହେଇଯିବି, ସେଇ ଡରରେ ପାଠ ପଢ଼ିଦେଲି। ଆଉ ମତେ ବୋରିଂ ଲାଗିବ ବୋଲି ମୁଁ କ'ଣ କଲି, ପ୍ରୀତିକି ଭିଡ଼ିଓ କଲ୍ କଲି, ତାକୁ ଲାଇନରେ ରଖି ପାଠ ପଢ଼ା ଷ୍ଟାର୍ଟ କଲି। କେତେ ଗୁଡେ ଲେଖିଥିଲୁ ଏକା ସାଙ୍ଗରେ? 4 ପେଜ ଏକାଥରେ। ମୁଁ କେତେ ପେଜ ଲେଖିଛି ଜାଣିଛୁ? ଲଜ୍ଜା, ଘୋର ଲଜ୍ଜା। ସେତେବେଳୁ ଲାଇନରେ ରହିଲାଣି, ଗୋଟିଏ ପେଜ ବି ସେ କମ୍ପ୍ଲିଟ୍ କରିପାରିଲାନି। ମୁଁ ଏପଟେ ଚାରି ପାଞ୍ଚଟା ପେପର କମ୍ପ୍ଲିଟ୍ କରିକି ମୋର ଗୋଟିଏ ଚାପ୍ଟର ସରିଲାଣି। ଛାଡ, ଆଉ କଣ କହିବି, ପିଲା ଆଉ ସୁଧୁରିବନି, ଇଏ ଆଉ ବାଟକୁ ଆସିବ। ମୋର ଜଲ୍ଦି ପଢାପଢି ସାରିକି ଜଲ୍ଦି ଜଲ୍ଦି ଶୋଇପଡ଼ିଲି, କାହିଁକିନା କାଲିଠୁ ପଞ୍ଚୁକ ଷ୍ଟାର୍ଟ ହେଇଯିବ। ସେଥିପାଇଁ ମତେ ମନ୍ଦିର ଯିବାର ଥିଲା। ତ प्यार से बोलो ଜୟ ଶ୍ରୀରାମ। ମାନି, ମାନି, ଆଜି ଯୋଉ ରାସ୍ତାରେ ଆସିଲା ବେଳକୁ ଗୋଟେ ଡାଇଲଗଟା ମାରୁଥିଲୁ। କୋଉଟା ରେଲ କହିଲୁ? ଏଇ ଯୋଉ ଛି ଛି। ହସଉଥିଲି? ମତେ ଯୋଉ ହସଉଥିଲୁ, ସେ ଡାଇଲଗଟା ଟିକେ କହିଲୁ। ଖରାପ ଭାବନି କହୁଛି। ହୁଁ। ପାଡକୁ କରିବନି ଛିଛି, ପାଡ ତ ସମସ୍ତଙ୍କର ଅଛି। 哎呦我的妈！哎呦我的妈！